ପ୍ରଥମ ଜେନେରେସନ ଆଇଫୋନର ନିଲାମୀ 52 ଲକ୍ଷରେ ବିକ୍ରି ହେଲା ସ୍ମାର୍ଟଫୋନ୍। ମାର୍କେଟରେ ରାଜ କରୁଛି ଆପଲ ଆଇଫୋନ। ବିଶ୍ୱର ସବୁଠୁ ହାଇଟେକ୍ ଲକ୍ଜରିୟସ୍ ଆପଲ ଆଇଫୋନର ଖୁବ୍ କ୍ରେଜ୍ ରହିଛି। ଫଟୋ କ୍ୱାଲିଟି, ଅଧିକ ଷ୍ଟୋରେଜ୍ ଓ ଭଲ ଫିଚର ପାଇଁ ଆଇଫୋନକୁ ପସନ୍ଦ କରୁଛନ୍ତି ଗ୍ରାହକ। ବର୍ତ୍ତମାନ ମାର୍କେଟରେ ଆଇଫୋନ 14 ଏହି ବ୍ରାଣ୍ଡର ସବୁଠାରୁ ମହଙ୍ଗା ଓ ନୂଆ ଫୋନ। ଆପଲ ଖୁବ୍ ଶୀଘ୍ର ଆଇଫୋନର ନୂଆ ମଡେଲ ଆଇଫୋନ 15କୁ ମଧ୍ୟ ଲଞ୍ଚ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି, କିନ୍ତୁ ଏବେ ଏକ ଅନ୍ଲାଇନ୍ ନିଲାମୀରେ ଏକ ପୁରୁଣା ଫ୍ୟାକ୍ଟ୍ରି ସିଲ୍ଡ ଆଇଫୋନ ପାଇଁ $63,356.40 ନିଲାମୀ ଡକାଯାଇଛି। ଯଦି ଭାରତୀୟ କରେନ୍ସିରେ ଏହାର ଦାମ ହିସାବ କରାଯାଏ ତ ଏହି ମୂଲ୍ୟ ପାଖାପାଖି 52.4 ଲକ୍ଷ ଟଙ୍କା ହେବ। ଏକ ଅନ୍ଲାଇନ୍ ନିଲାମୀରେ ଫ୍ୟାକ୍ଟ୍ରି ସିଲ୍ଡ ଫାର୍ଷ୍ଟ ଜେନେରେସନ ଆଇଫୋନକୁ $63,356.40 ଅର୍ଥାତ୍ ପାଖାପାଖି $52.4 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଆପଲ ଇନ୍ସାଇଡର ଅନୁସାରେ ଏହି ଫୋନର ମାଲିକଙ୍କ ନାମ ହେଉଛି କରେନ୍ ଗ୍ରୀନ। ତାଙ୍କୁ ଏହି ଫୋନ୍ ତାଙ୍କ ବନ୍ଧୁ ଗିଫ୍ଟ କରିଥିଲେ, ହେଲେ ଉକ୍ତ ଫୋନ୍ କେବଳ ଟି ମୋବାଇଲ ନେଟୱର୍କକୁ ସପୋର୍ଟ କରିଥାଏ। ଯେଉଁ ସମୟରେ କରେନ୍ ଗ୍ରୀନ୍ଙ୍କୁ ଏହି ଫୋନ୍ ଗିଫ୍ଟ କରାଯାଇଥିଲା ସେହି ସମୟରେ ସେ ଭେରିଜୋନ୍ର ବ୍ୟବହାର କରୁଥିଲେ, ଯେଉଁଥିପାଇଁ ସେ ଏହି ଫୋନ୍କୁ ଷ୍ଟୋରେଜ୍ରେ ରଖିଦେଇଥିଲେ ଏବଂ ଏହା ବିଷୟରେ ଭୁଲି ଯାଇଥିଲେ। ପରେ ଫୋନ୍ର ମାଲିକ କରେନ୍ ଗ୍ରୀନ୍ ଏହାକୁ ନିଲାମୀ ପାଇଁ ରଖିଥିଲେ। ଏହି ଆଇଫୋନ୍ର ସ୍କ୍ରିନ୍ 3.5 ଇଞ୍ଚ ରହିଥିବା ବେଳେ କ୍ୟାମେରା 2 ମେଗାପିକ୍ସେଲ ଓ 4GB ସହିତ 8GB ଷ୍ଟୋରେଜ୍ ଅପରେସନ୍ ରହିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।